ପ୍ରିୟ ଦର୍ଶକ ବନ୍ଧୁ ସମସ୍ତଙ୍କୁ ଶୁଭ ସକାଳ ତ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ପ୍ରଥମେ ମୁଁ ମୋର ଗାଁ ଠାକୁରାଣୀକୁ ନମସ୍କାର ଜଣାଉଛି ବର୍ତ୍ତମାନ ଗୋଟେ ଛୋଟ କାହାଣୀ ଉପରେ ଆମେ ଆଲୋଚନା କରିବା ଗୋଟେ ଗାଁର ଗୋଟେ ନିରିମାଖି ମାଆକୁ ନେଇକି ଏ କାହାଣୀ ହେଇଛି ତ ସେ ନିରିମାଖି ମାଆ ହେଉଛି ନାଁଟା ତା'ର ପରି ସେ ଅନେକ ସ୍ୱପ୍ନ ଦେଖିଥିଲା ଯେମିତି ଦୁନିଆରେ ଆମେ ବାହା ହେଇକି ଘର ସଂସାର କରୁଛେ ଖୁସିରେ ରହୁଛେ ସେଇ ବାହା ହେବାର ସ୍ୱପ୍ନ ସେ ଦେଖିଥିଲା ସେଇ 17 ବର୍ଷରେ ସେ ବିବାହ କରିଥିଲା ଏବଂ ସେ ଯେଉଁ ସ୍ୱପ୍ନ ଦେଖିଥିଲା ତାର ସ୍ୱପ୍ନ ସବୁ କେମିତି କାଚ ଘର ପରି ଭାଙ୍ଗି ଚୁର୍ମାର ହୋଇଯାଇଥିଲା ସେ ସ୍ୱପ୍ନ ଦେଖିଥିଲା ମୁଁ ବାହା ହେଇକି ଶ୍ୱଶୁର ଘରକୁ ଯିବି ଭଲ ସଂସାରଟିଏ ଗଢ଼ିବି ସୁନ୍ଦର ପରିବାରଟିଏ ବନେଇବି କିନ୍ତୁ ଶାଶୁଙ୍କର କାମର ବୋଝ ଲଦି ଦେଇଥିଲେ ଶାଶୁ ଯେ କାଠ ଆଣିବ କୂଅରୁ ପାଣି କାଢ଼ିବା ଏବଂ ଇତ୍ୟାଦି ଭାରି କାମ ବିଲ କାମ କରିବା ଏହିସବୁ କାମ ଯୋଗୁଁ ତା'ର ସବୁ ସ୍ୱପ୍ନ ଭାଙ୍ଗି ଚୁର୍ମାର ହୋଇଯାଇଥିଲା ତ ବର୍ତ୍ତମାନ ଦେଖିବା ଚାଲନ୍ତୁ ପରୀର ବାହାଘର ପରେ ତା ସଂସାରର ଅବସ୍ଥା କ'ଣ ହୋଇଛି ଘରେ ଥିବୁ ନା କଣ କାମ ଧନ୍ଦା ଦେଖିବୁ ଆଉ କଣ କରିବି ମା କହୁନ ଜଙ୍ଗଲ କେ ଗାଁ ଲୋକ ଯାଉଛନ୍ତି ସେ ଯାଉନ ଠାଙ୍ଗିଆ ଧରିକିରି ଯିବି ତାହେଲେ ଆଉ କାମ ଧନ୍ଦା କରିବୁ ତୁ ଗର୍ଭବତୀ ଅଛୁ କାମ ଧନ୍ଦା ନ କଲେ କଣ ତୁ ସାଧାର ହେଇପାରିବୁ କି ମୁଁ ତିନି ଚାରିଟା ଛୁଆ କରିଛି ମୁଁ ହିଁ ଭଲରେ ଭଲରେ ପାର ହେଲି ତୁ ହିଁ ସେଭଳିଆ ଭଲରେ ଭଲରେ ପାର ହେବୁ କାମ ଧନ୍ଦା ତୁ କରିବୁ ଆଉ କିଛି ଖାଇବାର ବାରଣ କରିବୁ ଆଉ ପୁଇ ବୈତାଳୁ ଜହ୍ନି ବିରି ଏଗୁଡ଼ା ମାପଡ଼ ମାଛ ଖାଇବୁ ନାହିଁ ହଉ କହୁଛ ଯେତେବେଳେ ମାନିବି ଆଉ ହଉ ଆଉ ଗୋଟେ କଥା ଶୁଣୁ ଆଇରନ୍ ବଟିକା ଖାଇବୁ ନାହିଁ ଆଉ ଏ ଆଶା ଦିଦିର କଥା ଆଉ ଏ ଅଙ୍ଗନବାଡ଼ି ମାଷ୍ଟରାଣୀ କଥା ଏନ୍ଏମ୍ କଥା କିଛି ଶୁଣିବୁ ନାହିଁ ମୋର କଥା ଶୁଣୁ ଆଉ କୁଆଡ଼େ ଯିବୁ ନାହିଁ ଚେକ୍ ଫେକ୍ ହେବୁ ନାହିଁ ଦେଖିବ ତାହେଲେ ରୋଷେଇ ଭାତ ବସେଇଛି ମୁଁ ଜଙ୍ଗଲକୁ ଯାଉଛି ଆଉ ଦେଖିବ ଦେଖୁଛନ୍ତି ତ ଦର୍ଶକ ବନ୍ଧୁ ପରୀର ଅବସ୍ଥା ଶାଶୁର କଡ଼ା ତାଗିଦ ଯୋଗୁଁ ସେ ଭାରି କାମ କରିବାକୁ ବାଧ୍ୟ ହେଉଛି ଏବଂ ଖାଇବା ବିଶ୍ରାମ ନେବାରେ କଟକଣା ପରୀର ସ୍ୱାସ୍ଥ୍ୟ ଖରାପ ଆଡ଼କୁ ଗତି କରୁଛି ବର୍ତ୍ତମାନ ପରୀର ଗର୍ଭର 8 ମାସ ଆସନ୍ତୁ ଦେଖିବା ୟା ପରେ ପରୀର ଅବସ୍ଥା କ'ଣ କଣ ହେଲା ମତେ ଭଲ ଲାଗୁନି ମା କୋଉଠୁ ପିଲା ହେବ ତ ସେଇଲାଗି ତତେ ଭଲ ଲାଗୁ ନାହିଁ ଚାଲ ମା ମୋର ବସାକୁ ନେଇଯିବି କୋଉଠୁ ଚାଲନ୍ତୁ ମା ନାତୁଣ୍ଡେ ହେଇଛି ପୁଅ ଇଏ କାଫେଇ ଦେ ମୋ ଝିଅ କଣ ଏତେ ଦୁର୍ବଳିଆ ଦେଖାଯାଉଛି ଏ ଖାଇ ନାହିଁ ତ ଖାଇଲେ ଠିକ ଆସିଯିବ ବୋଉକୁ ଡାକିଦବା ବୋଉ ଆସ ନାତୁଣୀକୁ ଖୁଆଇ ଦିଅ ଝିଅ ଝିଅ କଣ ଆଖି ଖୋଲୁ ନାହିଁ କଣ ଆଖି ଗୁଡା ମୁଜିକି ରଖୁଛି ମା କଣ ହେଲା କି ବୋଉ କଣ ହେଲା ମୋ ନାତୁଣୀକୁ ନାଇଁ ତ ନାତୁଣୀ ମୋର ହେ ଭଗବାନ କଣ ହେଲା ମୋ ନାତୁଣୀ ଗଲା ହଉ ଯାହା ହବା କଥା ତ ହେଇଗଲା କାନ୍ଦ ନାହିଁ ଆଉ ମୁଁ ଆଉ ପାରୁନ ସମ୍ଭାଳିଲ ହଉ କାନ୍ଦ ନାହିଁ ମୋ ଝିଅ ଦେଖିଲ ତ ଦର୍ଶକ ବନ୍ଧୁ କଠିନ ପରିଶ୍ରମ ସ୍ୱାସ୍ଥ୍ୟର ଅବହେଳା ଯୋଗୁଁ ପରୀ ଜନ୍ମ ଦେଇଥିବା ଶିଶୁର ଅବସ୍ଥା କ'ଣ ହେଲା ଅଳ୍ପ ବୟସରେ ବାହାଘର କଠିନ ପରିଶ୍ରମ
ସ୍ୱାସ୍ଥ୍ୟର ଅବହେଳା ଯୋଗୁଁ ଆଜି ପରି ତାର ଛୁଆକୁ ହରାଇ ବସିଲା। ଏହା ଭିତରେ 3 ବର୍ଷ ଅତିକ୍ରମ କରିଯାଇଛି। ଚାଲନ୍ତୁ ଦେଖିବା ପରି ପୁଣି ଗର୍ଭବତୀ ଅବସ୍ଥାକୁ ଆସିଯାଇଛି। ପରି ତୁ କ'ଣ ଏବେ ଏତେ ଶୁଖିଲା ଜଣା ପଡ଼ୁଛୁ? ହଁ ଦିଦି, ଆଉ ଥରେ 2 ମାସ ହେଲାଣି ତ। ଓହୋ, ତୁ ତାହେଲେ କାଲି ଟିକେ ଯିବୁ, ଆଉ ସେଇଠି ମମତା ଦିବସ ହେଉଛି, ଅଙ୍ଗନବାଡ଼ି ଦିଦି ଆସିଥିବେ, NM ଦିଦି ଆସିଥିବେ, ତାଙ୍କ ସହିତ ଟିକେ ଦେଖା କରିକି ଆସିବୁ ହେଲା। ହଉ ଶୁଣ ଶୁଣ, ଆଉ ଗୋଟେ କଥା ଶୁଣ, ସାଙ୍ଗରେ ତୋ ଶାଶୁକୁ ଆଉ ତୋ ସ୍ୱାମୀଙ୍କୁ ମଧ୍ୟ ନେଇକି ଯାଇଥିବୁ, କାରଣ ସେମାନେ ଟିକେ ବୁଝନ୍ତି ନାହିଁ ନା, ତାଙ୍କୁ ଟିକେ NM ଦିଦି ବୁଝାଇଦେବେ ହେଲା। ହଉ ତୁ ଯା ତାହେଲେ, ମୁଁ ଯାଉଛି। ଦିଦି ମୁଁ ଓଜନ କରିଦଉଛି, ଲେଖିଦେବେ। ବୈଶାଖୀ ମହାନ୍ତ 40 କେଜି, ସଞ୍ଜଳା ମହାନ୍ତ 45 କେଜି। ହଉ ଏବେ ଟିକେ ପରିର ଓଜନ କରିଦେବା, ଆଉ ପରି ଆସିଲୁ ଟିକେ ଓଜନ ହେଇଯା। ପରି ମହାନ୍ତ 35 କେଜି। ଆରେ ଆରେ ପରି, ହଁ ଦିଦି, ତୁ ଏଟା ଦୁର୍ଘଟଣା ଘଟୁଛି। ଆରେ ଦେଖା ତ ଆଖି, ଆଖି ତ ପୁରା ଧଳା ଧଳା ଦେଖାଯାଉଛି, ନଖ ବି ଧଳା ହେଇଯାଇଛି। ଦେଖା ଆ କଲୁ ଜିଭ, ତୋର ତ ବ୍ଲଡ୍ ନାହିଁ ପରି ଜଣା ପଡ଼ୁଛି। ତୁ କ'ଣ ଏତେ ଦୁର୍ବଳ ଜଣା ପଡ଼ୁଛୁ? ତୁ କ'ଣ ଠିକ୍ ସେ ଖିଆ ପିଆ କରୁନୁ କି? ଆରେ ବାନ୍ତି ହେଲେ ବି ତୁ ଖାଇବା ଦୁଇଟା ଖା, ଆଉ ସବୁଜ ପନିପରିବା, ପୁଇ, ମାଛ, ଭେଣ୍ଡି ଏସବୁ ଖାଦ୍ୟ ଖାଇବୁ। ଆଉ ଆଇରନ୍ ଫଟିକା ମୁଁ ଗୋଟା ଦେଉଛି, ତୁ ସନ୍ଧ୍ୟାରେ ଭାତ ଖାଇ ସାରିଲା ପରେ ଗୋଟେ ଲେଖାଏଁ ଖାଇବୁ। ଆଉ ଶୁଣ, ତୁ ଅଧିକ ପରିଶ୍ରମ କରିବୁ ନାହିଁ, ତୁ ଦିନକୁ 2 ଘଣ୍ଟା ରେଷ୍ଟ ନେବୁ, ଆଉ 2 ଥର ଅଧିକ ଲେଖାଏଁ ଖାଇବୁ, ଠିକ୍ ସେ ଦେହର ଯତ୍ନ ନେବୁ ହେଲା। ଭାଇ ମୁଁ ଯାହା କହୁଛି ତୁମେ ଶୁଣ, ପରିର ଏବେ ଠିକ୍ ସେ ଯତ୍ନ ନେବ, ତାକୁ ପରିଶ୍ରମ କାମ କରାଇବ ନାହିଁ କି ତାକୁ ଖାଇବାର କଟକଣା କରିବ ନାହିଁ, ତାକୁ ଠିକ୍ ସେ ଖାଇବା ପାଇଁ ଦେବ, ନହେଲେ ପୂର୍ବ ପରି ଯେମିତି ପିଲାଟି ଦୁର୍ବଳ ଜନ୍ମ ହୋଇ ପିଲାଟି ମୃତ୍ୟୁ ହୋଇଗଲା ସେପରି ନହେଲେ ଏବେ ବି ହୋଇଯିବ। ତେଣୁକରି ତୁମେ ସବୁବେଳେ ତାକୁ ସବୁଜ ପନିପରିବା, ମାଛ, ପୁଇ, ବୈତାଳୁ ଏସବୁ ଖାଦ୍ୟ ଦେବ, ଆଉ ତାକୁ ଦିନବେଳେ 2 ଘଣ୍ଟା ରେଷ୍ଟ ଦେବ, ଆଉ କୂଅରୁ ପାଣି ଟଣାଟଣି କରିବ ନାହିଁ। ହଁ ହଁ ଦିଦି, ଜଙ୍ଗଲରୁ କାଠ ଆଣିଦେବି, କୂଅରୁ ପାଣି କାଢ଼ିଦେବି, ଆମେ ଏବେ ସୁସ୍ଥ ମା ଓ ସୁସ୍ଥ ଶିଶୁ ପାଇବା ପାଇଁ ଆମେ ସବୁ ଠିକ୍ ବୁଝିପାରିଛୁ। ଆଉ ଯେଉଁ ମୁଁ ଆଇରନ୍ ବଟିକା ଦେଇଛି ସେଗୁଡ଼ା ରାତିରେ ଖାଇ ସାରିବା ପରେ ପ୍ରତ୍ୟେକ ଦିନ ମନେ କରି ଗୋଟେ ଗୋଟେ ଆଇରନ୍ ବଟିକା ଖାଇବା ପାଇଁ ଦେବ। ହଁ ଦିଦି ଜାଣିଛ ମାଉସୀ, ଅଧିକ ପରିଶ୍ରମ କଲେ ଗର୍ଭାବସ୍ଥାରେ ଭାରି କାମ କଲେ ପିଲା ଜନ୍ମ ହେବାରୁ ପାଣି ଥୋଡ଼ିଟା ଫାଟିଯାଏ, ଆଉ ମାଆଟି ଦୁର୍ବଳ ହୋଇଯାଏ, ଗର୍ଭପାତ ହେବାର ସମ୍ଭାବନା ବି ଥାଏ, କମ୍ ଓଜନର ଶିଶୁ ମଧ୍ୟ ଜନ୍ମ ହୋଇଥାଏ, ଆଉ ମାଆଟି ଉଚ୍ଚ ରକ୍ତଚାପ ହେବାର ସମ୍ଭାବନା ରହିଥାଏ, ଗୋଡ଼ ହାତ ଫୁଲିଯାଏ, ରକ୍ତ ଜମାଟ ବାନ୍ଧିଯାଏ, ଏବଂ ଯେକୌଣସି ସମୟରେ ମଧ୍ୟ ମାଆଟି ମୃତ୍ୟୁ ହେବାର ଆଶଙ୍କା ଥାଏ। କାହିଁକି ଗୋଟିଏ ଗର୍ଭବତୀ ମା କଠିନ ପରିଶ୍ରମ କରିବା ଉଚିତ ନୁହେଁ? ଯଦି ମାଆଟି ଗର୍ଭାବସ୍ଥାରେ କଠିନ ଶାରୀରିକ ପରିଶ୍ରମ କରେ କିମ୍ବା ଭାରି ଜିନିଷ ଉଠାଏ, ତେବେ ଠିକ୍ ସମୟ ପୂର୍ବରୁ ପିଲା ଜନ୍ମ ହେବାର ସମ୍ଭାବନା ଥାଏ ବା ଗର୍ଭପାତ ହେବାର ସମ୍ଭାବନା ଥାଏ, ଯାହାକି ମା ପାଇଁ ସବୁଠାରୁ ବଡ଼ ବିପଦପୂର୍ଣ୍ଣ ଅଟେ। ତେଣୁ ତୁମେ ସମସ୍ତେ ପରିର ଠିକ୍ ସେ ଯତ୍ନ ନେବ। ଯତ୍ନ ନେବି, ଆଉ ବୋହୂର ଅଧା କାମ କରିବି, କିଛି ସବୁ ବୁଝିଦେବି, ବୋହୂକୁ କିଛି ଅସୁବିଧା କରିବି ନାହିଁ। ଦିବସ ଶେଷ ହେଲା, ସମସ୍ତଙ୍କୁ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ବଦଳି ଯାଇଛି, କହନ୍ତି ନା ଯା ଛୁଆକୁ ସାପ କାମୁଡ଼େ ତା ମା ପାଳ ଦୌଡ଼ି ଦେଖିଲେ ଡରେ, ତ ପରିର ପରିବାରର ସଦସ୍ୟମାନେ ଅବହେଳା ଯୋଗୁଁ ତାର ପ୍ରଥମ ଶିଶୁ କନ୍ୟାଟି ନଷ୍ଟ ହୋଇଯାଇଛି। ତାପରେ NM ଦିଦିଙ୍କ ପରାମର୍ଶ ପାଇ ତା ପରିବାରର ସମସ୍ତେ ସଚେତନ ହୋଇ କେମିତି ପରିକୁ ବର୍ତ୍ତମାନ କେମିତି ସହଯୋଗ କରୁଛନ୍ତି, ଚାଲନ୍ତୁ ଦେଖିବା ୟା ପରର ଦୃଶ୍ୟ। ହଉ ଛୁଆଟା
ଯାଉଛ ତମେ ଏ ପାଣି ଆଣିବାକୁ ଯାଉଛ ମୁଁ ଆଣିଦେବି ତମେ ଆଣିଦ ହଉ ନିଅ ତାହେଲେ ପରି ତୁମେ କଣ କରୁଛ ଏଇ କାଠ ପିନ୍ଧିଛ ନା ନା ରୁହ ରୁହ ମୁଁ କାଠ ପିନ୍ଧିଦେବି ତୁମେ ବସ ତୁମେ ବସ ଆଲୋ ପରି ତତେ ଏନ୍ ଏମ୍ ଦିଦି କହିଥିଲେ ଦିନକୁ ଗୋଟିଏ ମିଲ୍ ଅଧିକା ଖାଇବା ପାଇଁ ଆଉ ତୁ ଖାଇଛୁ ନା ଆଜି ଖାଇବାକୁ ଭୁଲି ଯାଇଛି ଖାଇଦେବି ମୁଁ ଖାଇବା କଥା ଠିକ ମନେ ଅଛି ହାତ ଧୋଇକରି ବସ ମୁଁ ଖାଇବାର ଆଣିଦେଉଛି ପାଣି ପରି ନେ ଅଣ୍ଡା ଦିଟା ଖାଇଦେ ତୋର ନିହାତି ଖାଇବା ଦରକାର ନେ ଖାଇଦେ ନାଇଁ ତୁ ଖାଇଦେ ମୁଁ ଛଡ଼ାଇ ଦିଏ ବୋଉ ତମେ ଖାଇବ ନିଅ ପାଣି ଏ ବୋଉ ଯା ଶୋଇପଡ଼ିବୁ ଯା ନେ ପୁଅ ଦେଖ ଆଜି ହାତ ଅଛି ଯାହା ପାଇବୁ ପନିପରିବା ଅଣ୍ଡା ମାଂସ ସବୁ ଆଣିବୁ ଡାଲି ହରଡ଼ ଡାଲି ଆଣିବୁ ଦେଖୁଛନ୍ତି ତ ଦର୍ଶକ ବନ୍ଧୁ ପରିର ପରିବାର କେମିତି ପରିକୁ ବର୍ତ୍ତମାନ ସାହାଯ୍ୟ କରୁଛନ୍ତି ପରି ବର୍ତ୍ତମାନ ସୁସ୍ଥ ରହିଛି ଏବଂ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ଶିଶୁ କନ୍ୟାଟିଏ ମଧ୍ୟ ଜନ୍ମ ହୋଇଛି ଆଉ ସୁସ୍ଥ ସବଳ ମଧ୍ୟ ହୋଇଛି ତା ଛୁଆର ଓଜନ ହୋଇଛି 3 kg ସେ ଛୁଆକୁ ଧରିକି NM ପାଖକୁ ଯାଇଛି ଛୁଆକୁ ବର୍ତ୍ତମାନ ଗୋଟେ ମାସ ସମୟ ହେଇଯାଇଛି NM ଦିଦି ତାକୁ କ'ଣ ପରାମର୍ଶ ଦେଉଛନ୍ତି ଦେଖିବା ଦେଖା ତୋ ଝିଅ ତ ଭାରି ଗୁଲଗୁଲିଆ ହେଇଛି ହୃଷ୍ଟପୃଷ୍ଟ ଜଣାପଡ଼ୁଛି ଦେଲୁ ଦେଲୁ ଓଜନ କରିଦେବା ଟିକେ ଆରେ ପରି ତୋ ଝିଅଟା 3.5 kg ହେଇଯାଇଛି ତୁ ଏବେ ବିଶ୍ରାମ କରିବୁ ଆଉ ପ୍ରଫୁଲ୍ଲ ତମେ ବି ଶୁଣ ପରିକୁ ଏବେ କଠିନ କାମ କରାଇବ ନାହିଁ ନହେଲେ ପରିର ଦେହ ଦୁର୍ବଳ ହୋଇଯିବ ଆଉ ଠିକ୍ ସମୟରେ ପିଲାକୁ ମଧ୍ୟ କ୍ଷୀର ଦେଇପାରିବ ନାହିଁ ଆଉ ଖାଇବାଟା ଦୁଇଥର ଅଧିକ ଖାଇବା ପାଇଁ ଦେବ ପରି ମୁଁ ଯାହା କହୁଛି ତମେ ମନ ଦେଇକି ଶୁଣ ଆଉ ପ୍ରଫୁଲ୍ଲ ଯାଇକି ଘରେ ତମ ମାଆକୁ ମଧ୍ୟ କହିଦେବ ଏସବୁ ତମ ମାଆ ସବୁ କାମ କରିନେବେ ହେଲା ଆଉ ଏବେ ପରିର ଯେମିତି ଯତ୍ନ ନେଉଥିଲ ସେପରି ନେବ ଆଉ ଗର୍ଭ 3 ମାସ ପୂର୍ବରୁ ଆଉ ପିଲା ଏଇନା 6 ମାସ ପର୍ଯ୍ୟନ୍ତ ମା କ୍ଷୀର ହିଁ ଖାଇବ ତାକୁ ଆଉ ଅନ୍ୟ କିଛି ଦେବନି ହେଲା ସେ ମା କ୍ଷୀର ଖାଇବା ପର୍ଯ୍ୟନ୍ତ ତମେ ଆଉ କିଛି କାମଦାମ କରିବ ନାହିଁ ହେଲା କାହିଁକି 2 ବର୍ଷରୁ କମ୍ ଶିଶୁର ମା ଅଧିକ ପରିଶ୍ରମ କରିବା ଉଚିତ ନୁହେଁ ପ୍ରସବ ପରେ ଯଦି ମାଆଟି କଠିନ ପରିଶ୍ରମ କରେ ତେବେ ଜଟିଳ ପରିସ୍ଥିତିରେ ଗତି କରିବ ଓ ଥକା ଅନୁଭବ କରିବା ସହ ଦୁର୍ବଳ ହୋଇଯିବ ଯଦି ମାଆଟି ଠିକ୍ ବିଶ୍ରାମ ନେବ ତେବେ ତା'ର ଶିଶୁକୁ ଠିକ୍ ସମୟରେ ସ୍ତନ୍ୟପାନ କରାଇବ ଏବଂ ଶିଶୁଟି ଠିକ୍ ଭାବରେ ପୋଷଣ ପାଇବ ଓ ଭଲ ବଢ଼ିବ ତମ ଶାଶୁ ମଧ୍ୟ ତମର ବହୁତ ଯତ୍ନ ନେଇଛନ୍ତି ବହୁତ କେୟାର ନେଇଛନ୍ତି ତେଣୁ ତମେ ସୁସ୍ଥ ଶିଶୁ କନ୍ୟାଟିଏ ଜନ୍ମ ଦେଇଛ ତେଣୁ ତମ ଶାଶୁକୁ ମଧ୍ୟ ମୋର ଧନ୍ୟବାଦ ଜଣାଇଦେବ ଆଉ ପ୍ରଫୁଲ୍ଲ ତମକୁ ଗୋଟେ ମୁଁ କଥା କହୁଛି ତମ ଗାଁ ଗହଳିରେ ଯଦି ଏମିତି ଯା ପରିବାର ବି ଦେଖାଯାଏ କି ତା ବୋହୂକୁ ତାଙ୍କ ଘରେ ଏମିତି କଟକଣା କରୁଥିବେ ତାହେଲେ ତାକୁ ବୁଝାଇଦେବ ଯଦି ନ ବୁଝିବ ତାକୁ ଆମ ଅଙ୍ଗନବାଡ଼ି କେନ୍ଦ୍ରକୁ ନେଇକି ଆସିବ ଆମେ ତାକୁ ଏମିତି ଉପଦେଶ ଦେଇ ତାକୁ ଠିକ୍ ରାସ୍ତାକୁ ଆଣିବୁ ଏବଂ ଯେମିତି ଆମ ଗାଁ ଗହଳିରେ ସମସ୍ତ ପରିବାର ସୁସ୍ଥ ପରିବାର ସୁସ୍ଥ ମା ସୁସ୍ଥ ଶିଶୁ ଆମେ ଏସବୁ ଦେଖିବାକୁ ପାଇବା ଗର୍ଭବତୀ ଓ 2 ବର୍ଷରୁ କମ୍ ଶିଶୁର ମା ଠିକ୍ ବିଶ୍ରାମ ନେଇପାରିବ ତାହା ପରିବାର ବା ଗୋଷ୍ଠୀରେ କିପରି ସୁନିଶ୍ଚିତ କରାଇବା କିଛି ସ୍ୱେଚ୍ଛାସେବୀ ଚିହ୍ନଟ କରିବା ଯିଏକି ଗର୍ଭବତୀ ଓ 2 ବର୍ଷରୁ କମ୍ ଶିଶୁର ମାଆକୁ ଓଜନିଆ ଜିନିଷ ଉଠାଇବାରେ ଓ କଠିନ ପରିଶ୍ରମ କରିବାରେ ସାହାଯ୍ୟ କରିବେ
ଗୋଷ୍ଠୀରେ ଥିବା ସାଙ୍ଗସାଥୀ ଓ ଏସଏଚଜିରେ ମାଆମାନଙ୍କର ସାହାଯ୍ୟ ନେବା, ଯାହାଫଳରେ ଗର୍ଭବତୀ ଓ 2 ବର୍ଷରୁ କମ୍ ଶିଶୁର ମାଆମାନେ କଠିନ କାମ କରିବେ ନାହିଁ। ଦେଖିଲେ ତ ମାଆମାନେ ପରିର ପରିବାରର ସହଯୋଗରେ କେମିତି ଗୋଟେ ସୁସ୍ଥ ଶିଶୁଟିଏ ଜନ୍ମ ନେଲା, ଆଉ ମାଆ ମଧ୍ୟ ସୁସ୍ଥ ରହିଲା ଆଉ ପରିବାର ମଧ୍ୟ ସୁସ୍ଥ ରହିଲା, ଗୋଟେ ସୁସ୍ଥ ସମାଜଟିଏ ଗଠନ ହେଇପାରିଲା। ଦେଖ।